ଫ୍ରେଣ୍ଡସ୍, ବଲିଉଡ୍ ପ୍ରେମୀଙ୍କ ପାଇଁ ଏକ ଖୁସି ଖବର। ଯଦି ଆପଣ ରଣବୀର କପୁର ଆଉ ଆଲିଆ ଭଟ୍ଟଙ୍କ ଫ୍ୟାନ୍, ତେବେ ଆପଣଙ୍କୁ ଏହି ଲେଟେଷ୍ଟ ଖବରଟି ନିଶ୍ଚୟ ଉତ୍ସାହିତ କରିଦେବ। ହେଲେ ରଣବୀରଙ୍କ ମହିଳା ଫ୍ୟାନ୍ ଆଉ ଆଲିଆଙ୍କ ପୁରୁଷ ଫ୍ୟାନ୍ ମାନେ କିନ୍ତୁ ଏହି ଖବର ଶୁଣିବା ପରେ ତାଙ୍କ ହୃଦୟ ଭାଙ୍ଗିଯିବାର ଆଶଙ୍କା ରହିଛି। ଏତେ ହିଣ୍ଟସ୍ ମିଳିବା ପରେ ଆପଣମାନେ ନିଶ୍ଚୟ ଜାଣିସାରିଥିବେ ଆମେ କେଉଁ ଖୁସି ଖବର କଥା କହୁଛୁ। 7 ଜନ୍ମର ସାଥୀ ହୋଇ ବିବାହ ବନ୍ଧନରେ ଦୁହେଁ ଆବଦ୍ଧ ହେବେ। ସମୟ ସମୟରେ ଏମାନଙ୍କ ବିବାହ କଥା ଉଠୁଥିବା ବେଳେ ଏବେ ପୁଣି ଏପରି ଏକ ଖବର ଚର୍ଚ୍ଚାକୁ ଆସିଛି। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି, ଚଳିତ ବର୍ଷ ଡିସେମ୍ବରରେ ଆଲିଆ ରଣବୀରଙ୍କ ବିବାହ ସ୍ଥିର ହୋଇଛି। ଏହାକୁ ନେଇ ଉଭୟଙ୍କ ପରିବାର ନିଷ୍ପତ୍ତି ନେଇଥିବା ବେଳେ ବନ୍ଧୁବାନ୍ଧବ ତଥା ସମ୍ପର୍କୀୟଙ୍କୁ ମଧ୍ୟ ଖବର ଦିଆସରିଲାଣି। ଚକୋଲେଟ୍ ବୟ ତଥା ସବୁ ଝିଅଙ୍କ କ୍ରସ୍ ରଣବୀର କପୁରଙ୍କ ସହ ସୁନ୍ଦରୀ ଆଲିଆ ଭଟ୍ଟଙ୍କ ରିଲେସନସିପ୍କୁ 2 ବର୍ଷରୁ ଅଧିକ ହୋଇଗଲାଣି। ଏମିତିର ଉଭୟଙ୍କ ପୂର୍ବରୁ ଅନେକ ଲଭ୍ ଆଫେୟାର୍ସ ଥିଲେ ମଧ୍ୟ ଏଥର ପରସ୍ପରକୁ ନେଇ ସେମାନେ ସିରିୟସ୍ ଅଛନ୍ତି ବୋଲି ଜଣାପଡ଼ୁଛି। ଆସୁଥିବା ଫିଲ୍ମ ବ୍ରହ୍ମାସ୍ତ୍ରରେ ଉଭୟ ଏକାଠି ନଜର ଆସିବେ। ଫିଲ୍ମଟି ଆସନ୍ତା ଡିସେମ୍ବର 4ରେ ରିଲିଜ୍ ହେବ। ଏହାପରେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବେ ବୋଲି ଖବର ମିଳିଛି। ଏପରିକି ବିବାହ ତାରିଖ ମଧ୍ୟ ସ୍ଥିର ହୋଇଯାଇଛି ବୋଲି କୁହାଯାଉଛି। କେବଳ ଏତିକିରେ ସରିନି, ଆହୁରି ମଧ୍ୟ ଅଛି। ଫ୍ରେଣ୍ଡସ୍, ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ଫ୍ରେଣ୍ଡସ୍, ଆଲିଆ ରଣବୀରଙ୍କୁ ଅନେକ ଇଭେଣ୍ଟ ଓ ପାର୍ଟିରେ ଏକାଠି ଦେଖିବାକୁ ମିଳିଥାଏ। ଦୁହେଁ ଖୋଲାଖୋଲି ନିଜର ସମ୍ପର୍କକୁ ସ୍ୱୀକାର ମଧ୍ୟ କରିଛନ୍ତି। ନିକଟରେ ରଣବୀରଙ୍କ କଜିନ୍ ଅରମାନ ମଲ୍ଲିକଙ୍କ ବିବାହ ସେରିମାନିରେ ଆଲିଆ ଓ ରଣବୀରଙ୍କ ପରିବାର ପହଞ୍ଚିଥିଲେ। ରଣବୀରଙ୍କ ମା ନୀତୁ ସିଂହ ଆଲିଆଙ୍କ ସହ ଫଟୋ ଉଠାଇଥିବା ଦେଖିବାକୁ ମିଳିଥିଲା। ସେପଟେ ଆଲିଆଙ୍କ ବାପା ମହେଶ ଭଟ୍ଟ ମଧ୍ୟ ରଣବୀରଙ୍କୁ ପସନ୍ଦ କରିଛନ୍ତି। ରଣବୀର ଜଣେ ଭଲ ପିଲା ବୋଲି ମହେଶ ଅନେକ ଥର କହିଛନ୍ତି। ଏସବୁ ଦୃଷ୍ଟିରୁ ଏଥର ଆଲିଆ ରଣବୀରଙ୍କ ବିବାହ ପକ୍କା ବୋଲି କୁହାଯାଉଛି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ, ଜୟ ଜଗନ୍ନାଥ।